great ones, brave ones. Welcome you all to your channel Clear Fundamental. If you are new to this channel, please like and subscribe the channel and press the bell icon that you can get all notifications fast. To watch the first part of a letter to God, press I button visible on the screen or click the link provided below the description box. In this second part, we will come to know if Lencho wrote a letter to God. If your answer is yes, then what help he got from God the Almighty. Let us start the rest of this chapter line by line. All through the night, ରାତି ସାରା ରାତି, ଲେଞ୍ଚୋ thought only of one hope. ଲେଞ୍ଚୋ କେବଳ ଏକମାତ୍ର ଆଶା ସମ୍ବନ୍ଧରେ ଭାବୁଥିଲା, କେବଳ ଏକମାତ୍ର ଭରସା, the help of God, ଈଶ୍ୱରଙ୍କ ସାହାଯ୍ୟ। କେବଳ ଈଶ୍ୱର ହିଁ ସାହାଯ୍ୟ କରିପାରିବେ, ଏହି କଥା ହିଁ ରାତି ସାରା ଭାବୁଥିଲା ଲେଞ୍ଚୋ। କେବଳ ଈଶ୍ୱର, whose eyes, ଯାହାର ଆଖି, as he had been instructed, ଲେଞ୍ଚୋ ଜାଣିଛି, ସେ ଭଲ ଭାବରେ ପରିଚିତ ହୋଇଛି। ଈଶ୍ୱର see everything, ସବୁ ଦେଖନ୍ତି, ସବୁ ଜାଣନ୍ତି, ସେ ସର୍ବବ୍ୟାପୀ, ସେ ସର୍ବଜ୍ଞାତା। Even what is deep in one's conscience, ଏପରିକି ଜଣଙ୍କ ଅନ୍ତରରେ କ'ଣ ଅଛି, ସେ ଅନ୍ତରର ଗଭୀରତାକୁ ସ୍ପର୍ଶ କରନ୍ତି, ସେ ଅନ୍ତର୍ଯାମୀ। ଲେଞ୍ଚୋର ଦୃଢ଼ ବିଶ୍ୱାସ ଥିଲା, ନିଶ୍ଚୟ ଈଶ୍ୱର ତା ଅନ୍ତରର ବେଦନା ଜାଣନ୍ତି, ଆଉ ଈଶ୍ୱର ନିଶ୍ଚୟ ସାହାଯ୍ୟ କରିବେ। ଲେଞ୍ଚୋ was an ox of a man working like an animal in the fields. ଚାଷ କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଲେଞ୍ଚୋ ଥିଲା ଜଣେ ପରିଶ୍ରମୀ। ସେ ଚାଷ ଜମିରେ ଅଧିକାଂଶ ସମୟ କଟାଉଥିଲା। But still he knew how to write. କିନ୍ତୁ ସେ ଚିଠି ଲେଖା ଜାଣିଥିଲା, କିପରି ଚିଠି ଲେଖିବାକୁ ହେବ। The following Sunday at daybreak, ଆସନ୍ତା ରବିବାର ପ୍ରତ୍ୟୁଷରୁ, he began to write a letter, ସେ ଚିଠି ଲେଖିବା ଆରମ୍ଭ କଲା। Which he himself would carry to town, ଯେଉଁ ଚିଠି ସେ ନିଜେ ନେଇ ସହରକୁ ଯିବ, and place in the mail, ଏବଂ ଡାକ ବାକ୍ସରେ ପକାଇବ। It was nothing less than a letter to God. ଏହା ଥିଲା ଈଶ୍ୱରଙ୍କ ପାଖକୁ ଏକମାତ୍ର ଚିଠି ବା ପତ୍ର। God, he wrote, ଲେଞ୍ଚୋ ଲେଖିଲା, ଈଶ୍ୱର, ହେ ଈଶ୍ୱର, direct speech in between inverted commas. If you don't help me, ତୁମେ ଯଦି ମୋତେ ସାହାଯ୍ୟ ନ କରିବ, my family and I will go hungry this year. ମୋ ସହ ମୋର ପରିବାର ଏହି ବର୍ଷ ଭୋକିଲା ରହିବୁ, ଭୋକ ଉପାସରେ। I need 100 pesos. ମୁଁ 100 ପେସୋ ଲାଟିନ୍ ଆମେରିକୀୟ ମୁଦ୍ରା ଚାହୁଁଛି, ଦରକାର କରୁଛି। In order to sow my field again, ପୁଣି ଥରେ ଚାଷ କରିବାକୁ, କ୍ଷେତରେ ବିହନ ବୁଣିବାକୁ। And to live until the crop comes, because the hailstorm, ଏବଂ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବାକୁ, କ୍ଷେତରେ ବିହନ ବୁଣି ଅମଳ ହେବା ପର୍ଯ୍ୟନ୍ତ ଜୀବନ ଧାରଣ କରିବା ପାଇଁ 100 ମୁଦ୍ରା ପାଇବା ଆଶାରେ ଲେଞ୍ଚୋ ଚିଠି ଲେଖିଲା। ଈଶ୍ୱରଙ୍କ ନିକଟରେ ସବୁକିଛି ସମର୍ପି ଦେଲା, ତାର ଦୁଃଖ ଦୁର୍ଦ୍ଦଶାକୁ, ଦୁଃଖର ପାହାଡ଼କୁ, କୁଆପଥର ଝଡ଼ରେ ଉଜୁଡ଼ି ଯାଇଥିବା ଫସଲ ହାନିର କ୍ଷତିକୁ। He wrote to God on the involve ଉପରେ to God ଲେଖିଲା। Put the letter inside, ଚିଠିଟିକୁ involve ଭିତରେ ପୁରାଇଲା, ଲଫାଫା ମଧ୍ୟରେ ରଖିଲା। And still troubled, ଏବଂ ବ୍ୟସ୍ତ ବିବ୍ରତ ହୋଇ went to town, ସହରକୁ ଗଲା। At the post office, ସହରର ଡାକଘରେ ପହଞ୍ଚି he placed a stamp on the letter, ଚିଠି ଉପରେ ଏକ ଡାକ ଟିକଟ ମାରିଲା। And dropped it into the mailbox, ଏବଂ ଈଶ୍ୱରଙ୍କ ଠିକଣା ଥିବା ଚିଠିଟିକୁ ଡାକ ବାକ୍ସରେ ପକାଇଦେଲା। One of the employees, ଜଣେ କର୍ମଚାରୀ, who was a postman and also helped
ଆଟ୍ ଦ ପୋଷ୍ଟ ଅଫିସ୍, ଯିଏକି ଜଣେ ଡାକବାଲା ଏବଂ ଡାକଘରେ ମଧ୍ୟ ସାହାଯ୍ୟ କରୁଥିଲା ଅନ୍ୟ କର୍ମଚାରୀମାନଙ୍କୁ। ଡାକ ପିଅନ ୱେଣ୍ଟ ଟୁ ହିଜ୍ ବସ୍ ଲାଫିଂ ହାର୍ଟଲି। ହୃଦୟ ଖୋଲା ହସ ହସି ତାର ଉପରିସ୍ଥ ଅଫିସରଙ୍କ ପାଖକୁ ଗଲା। ଆଣ୍ଡ ଶୋଡ୍ ହିମ୍ ଦ ଲେଟର ଟୁ ଗଡ୍, ଏବଂ ଈଶ୍ୱରଙ୍କ ଠିକଣା ଥିବା ଚିଠିଟିକୁ ତାଙ୍କୁ ଦେଖାଇଲା। ନେଭର ଇନ୍ ହିଜ୍ କ୍ୟାରିୟର ଆଜ୍ ଏ ପୋଷ୍ଟମ୍ୟାନ୍ ହାଡ୍ ହି ନୋନ୍ ଦ୍ୟାଟ୍ ଆଡ୍ରେସ୍। ଡାକ ପିଅନ ଭାବରେ ନିଜର ଚାକିରି କାଳରେ କେବେ ହେଲେ ସେପରି ଠିକଣା ଜାଣିନଥିଲା, ତାକୁ ଜଣାନଥିଲା। ଦି ପୋଷ୍ଟମାଷ୍ଟର ଏ ଫ୍ୟାଟ୍ ଆମିଏବୁଲ ଫେଲୋ, ଜଣେ ସ୍ଥୂଳକାୟ ମୋଟା ମେଳାପୀ ବ୍ୟକ୍ତି। ଡାକବାବୁ ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ଠୋ କରି ହସି ଉଠିଲେ। ବଟ୍ ଅଲମୋଷ୍ଟ ଇମିଡ଼ିଏଟଲି, କିନ୍ତୁ ହଠାତ୍ ସଙ୍ଗେ ସଙ୍ଗେ। ହି ଟର୍ଣ୍ଣଡ ସିରିୟସ୍, ସେ ଗମ୍ଭୀର ହୋଇଗଲେ, ଚିନ୍ତାଶୀଳ ହୋଇଗଲେ। ଆଣ୍ଡ ଟ୍ୟାପିଂ ଦ ଲେଟର ଅନ୍ ହିଜ୍ ଡେସ୍କ, ଏବଂ ତାଙ୍କ ଡେସ୍କ ଉପରେ ଚିଠିଟିକୁ ଠକ୍ ଠକ୍ କରି କମେଣ୍ଟେଡ, ଟିପ୍ପଣୀ ଦେଲେ। କହିଲେ, ହ୍ୱାଟ୍ ଫେଥ୍, ଓ କି ବିଶ୍ୱାସ। ଆଇ ୱିଶ୍ ଆଇ ହ୍ୟାଡ୍ ଦ ଫେଥ୍ ଅଫ୍ ଦ ମ୍ୟାନ୍ ହୁ ରୋଡ୍ ଦିସ୍ ଲେଟର। ଏହି ଚିଠି ଲେଖିଥିବା ଲୋକ ଭଳି ମୋର ବିଶ୍ୱାସ ଥାନ୍ତା କି। ଷ୍ଟାର୍ଟିଂ ଅଫ୍ ଏ କରେସ୍ପଣ୍ଡେନ୍ସ ୱିଥ୍ ଗଡ୍, ଈଶ୍ୱରଙ୍କ ଠାରୁ ଆରମ୍ଭ ହୋଇଛି ପତ୍ର ବିନିମୟ। ଲେଞ୍ଚୋ ପ୍ରାରମ୍ଭରୁ ଚିଠିରେ ଈଶ୍ୱରଙ୍କ ଠିକଣା ଦେଇ ବିଶ୍ୱାସର ସହ ଚିଠି ଲେଖିଛି, ଏକ ଶତ ପେସୋ ପାଇବା ଆଶାରେ। ସୋ ଇନ୍ ଅର୍ଡ଼ର ନଟ୍ ଟୁ ସେକ୍ ଦ ରାଇଟର୍ସ ଫେଥ୍ ଇନ୍ ଗଡ୍, ଈଶ୍ୱରଙ୍କ ଠାରେ ଥିବା ଲେଞ୍ଚୋର ବିଶ୍ୱାସକୁ ଅତୁଟ ରଖିବା ଉଦ୍ଦେଶ୍ୟରେ ଦି ପୋଷ୍ଟମାଷ୍ଟର କେମ୍ ଅଫ୍ ୱିଥ୍ ଆନ୍ ଆଇଡ଼ିଆ, ଡାକବାବୁ ଏକ ଧାରଣାରେ ଉପନୀତ ହେଲେ। ଆନ୍ସର ଦ ଲେଟର, ଚିଠିର ଉତ୍ତର ଦେବେ। ବଟ୍ ହ୍ୱେନ୍ ହି ଓପନ୍ଡ ଇଟ୍, କିନ୍ତୁ ଯେତେବେଳେ ଡାକବାବୁ ଇନଭଲ୍ଭ ବା ଲଫାପା ଖୋଲିଲେ, ଇଟ୍ ୱାଜ୍ ଏଭିଡେଣ୍ଟ ଦ୍ୟାଟ୍ ଟୁ ଆନ୍ସର ଇଟ୍ ହି ନିଡେଡ୍ ସମଥିଂ ମୋର୍ ଦ୍ୟାନ୍ ଗୁଡ୍ ୱିଲ୍, ଇଙ୍କ ଆଣ୍ଡ ପେପର। ଏହା ସ୍ପଷ୍ଟ ଯେ କାଳି କଲମ ମଙ୍ଗଳ କାମନା ଠାରୁ ଡାକବାବୁ ଅଧିକ କିଛି ଚାହୁଁଥିଲେ ଏ ଚିଠିର ଉତ୍ତର ଦେବା ନିମିତ୍ତ। ଲେଞ୍ଚୋ ଈଶ୍ୱରଙ୍କ ଠାରୁ 100 ପେସୋ ଚାହୁଁଥିଲା, 100 ପେସୋ। ଈଶ୍ୱରଙ୍କ ଠାରୁ କାଳି କଲମର ସାହାଯ୍ୟରେ ଲେଖାଥିବା ମଙ୍ଗଳ କାମନାର ଅନୁରୂପ ଚିଠିଟିଏ ଚାହୁଁନଥିଲା। ଡାକବାବୁ ଲେଞ୍ଚୋର ଚିଠି ପଢ଼ି ଏହା ଜାଣିଲେ। ବଟ୍ ହି ଷ୍ଟକ୍ ଟୁ ହିଜ୍ ରିଜଲ୍ୟୁସନ୍, କିନ୍ତୁ ସେ ତାଙ୍କ ସଂକଳ୍ପରେ ଅଟଳ ରହିଲେ। ଲେଞ୍ଚୋକୁ ସାହାଯ୍ୟ କରିବା ମତଲବରେ ରହିଲେ ଡାକବାବୁ। ହି ଆସ୍କଡ୍ ଫର୍ ମନି ଫ୍ରମ୍ ହିଜ୍ ଏମ୍ପ୍ଲୟିଜ୍, ସେ ତାଙ୍କ ବ୍ୟାଙ୍କ କର୍ମଚାରୀଙ୍କ ସାହାଯ୍ୟ ଭିକ୍ଷା କଲେ। ହି ହିମସେଲ୍ଫ ଗେଭ୍ ପାର୍ଟ ଅଫ୍ ହିଜ୍ ସାଲାରୀ, ସେ ନିଜେ ତାଙ୍କ ଦରମାର କିଛି ଅଂଶ ଦେଲେ। ଆଣ୍ଡ ସେଭେରାଲ ଫ୍ରେଣ୍ଡସ୍ ଅଫ୍ ହିଜ୍ ୱେଆର୍ ଓବ୍ଲାଇଜ୍ଡ ଟୁ ଗିଭ୍ ସମଥିଂ ଫର୍ ଆନ୍ ଆକ୍ଟ ଅଫ୍ ଚ୍ୟାରିଟି, ତାଙ୍କର ଅନେକ ବନ୍ଧୁ ଦାନ ଆକାରରେ କିଛି ଦେବାକୁ ଅନୁଗୃହୀତ ହେଲେ। ଦାନ କଲେ, ଦାନ ହିଁ ପୁଣ୍ୟର ସାର୍ଥକତା ଉପଲବ୍ଧି କଲେ। ଇଟ୍ ୱାଜ୍ ଇମ୍ପସିବୁଲ୍ ଫର୍ ହିମ୍ ଟୁ ଗ୍ୟାଦର ଟୁଗେଦର ଦ 100 ପେସୋସ୍, ଏକକାଳୀନ 100 ପେସୋ ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସୋ ହି ୱାଜ୍ ଏବୁଲ୍ ଟୁ ସେଣ୍ଡ ଦ ଫାର୍ମର ଓନ୍ଲି ଏ ଲିଟିଲ୍ ମୋର୍ ଦ୍ୟାନ୍ ହାଫ୍, ତେଣୁ ସେ ଯୋଗଡ଼ା ଯୋଗଡ଼ି କରି ଅଧାରୁ କିଛି ଅଧିକ, ପାଖାପାଖି 70 ପେସୋ ଲାଟିନ୍ ଆମେରିକୀୟ ମୁଦ୍ରା କୃଷକ ଲେଞ୍ଚ ପାଖକୁ ପଠାଇବାକୁ ସମର୍ଥ ହେଲେ। ହି ପୁଟ୍ ଦ ମନି ଇନ୍ ଆନ୍ ଇନଭଲ୍ଭ ଆଡ୍ରେସ୍ଡ ଟୁ ଲେଞ୍ଚୋ, ସେ ଲେଞ୍ଚୋର ଠିକଣା ଥିବା ଲଫାପା ମଧ୍ୟରେ ସବୁତକ ସଂଗୃହୀତ ଟଙ୍କା ପଇସା। ଆଣ୍ଡ ୱିଥ୍ ଇଟ୍ ଏ ଲେଟର କଣ୍ଟେନିଂ ଓନ୍ଲି ଏ ସିଙ୍ଗିଲ୍ ୱାର୍ଡ ଆଜ୍ ଏ ସିଗ୍ନେଚର ଗଡ୍, ଏବଂ ତା ସହ କେବଳ ଈଶ୍ୱରଙ୍କ ଦସ୍ତଖତ ଥିବା ଚିଠିଟିକୁ ମଧ୍ୟ ଭର୍ତ୍ତି କଲେ। ଲଫାପା ମଧ୍ୟରେ ଈଶ୍ୱରଙ୍କ ଦସ୍ତଖତ ଯୁକ୍ତ ଚିଠି ସହ କିଛି ଟଙ୍କା ପଇସା ଥିଲା, 70 ପେସୋ। ଦି ଫଲୋଇଂ ସଣ୍ଡେ ଲେଞ୍ଚୋ କେମ୍ ଏ ବିଟ୍ ଏର୍ଲିୟର ଦ୍ୟାନ୍ ୟୁଜୁଆଲ ଟୁ ଆସ୍କ ଇଫ୍ ଦେୟାର ୱାଜ୍ ଏ ଲେଟର ଫର୍ ହିମ୍, ତା ପରବର୍ତ୍ତୀ ରବିବାର ସହଳ ପହଞ୍ଚି ଯାଇଛି ଲେଞ୍ଚୋ ପୋଷ୍ଟ ଅଫିସରେ, ଆଉ ଡାକ ପିଅନକୁ ପଚାରିଛି ତାର ଚିଠି ଆସିଛି କି। ଇଟ୍ ୱାଜ୍ ଦ ପୋଷ୍ଟମ୍ୟାନ୍ ହିମସେଲ୍ଫ ହୁ ହ୍ୟାଣ୍ଡେଡ୍ ଦ ଲେଟର ଟୁ ହିମ୍, ନିଜେ ଡାକ ପିଅନ ଯିଏକି
ଚିଠିଟିକୁ ଲେଞ୍ଚ ହାତକୁ ବଢ଼ାଇ ଦେଲା। ହ୍ୱାଇଲ୍ ଦି ପୋଷ୍ଟମାଷ୍ଟର ଏକ୍ସପିରିଏନ୍ସିଂ ଦ କଣ୍ଟେଣ୍ଟମେଣ୍ଟ ଅଫ୍ ଏ ମ୍ୟାନ୍ ହୁ ହାଜ୍ ପରଫର୍ମଡ୍ ଏ ଗୁଡ୍ ଡିଡ୍, ଯେତେବେଳେ କି ଏପରି ଭଲ କାମ କରି ଲେଞ୍ଚ ପାଇଁ ଟଙ୍କା ପଇସା ସଂଗ୍ରହ କରିଥିବା ଡାକବାବୁ ପୋଷ୍ଟମାଷ୍ଟର ଲେଞ୍ଚର ମନର ସନ୍ତୋଷ ଭାବକୁ ଅନୁଭବ କରି ଲୁକ୍ଡ ଅନ୍ ଫ୍ରମ୍ ହିଜ୍ ଅଫିସ୍, ପୋଷ୍ଟ ଅଫିସରୁ ଏସବୁ ଦୃଶ୍ୟକୁ ଅବଲୋକନ କରୁଥିଲେ, ଚାହିଁ ରହିଥିଲେ। ଲେଞ୍ଚ ଶୋଡ୍ ନଟ୍ ଦ ସ୍ଲାଇଟେଷ୍ଟ ସରପ୍ରାଇଜ୍ ଅନ୍ ସିଇଂ ଦ ମନି, ଲଫାଫା ମଧ୍ୟରେ ଥିବା ଟଙ୍କା ଦେଖି ଟିକିଏ ହେଲେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହୋଇନଥିଲା ଲେଞ୍ଚ। ସଚ୍ ୱାଜ୍ ହିଜ୍ କନଫିଡେନ୍ସ, ଏହା ହିଁ ଥିଲା ତାର ଈଶ୍ୱରଙ୍କ ଉପରେ ଥିବା ଗଭୀର ବିଶ୍ୱାସ। ସେ ନିଶ୍ଚିତ ଥିଲା ଯେ ଈଶ୍ୱର ତା ପାଖକୁ ଏହି ଟଙ୍କା ପଠାଇଛନ୍ତି। ବଟ୍ ହି ବିକେମ୍ ଆଙ୍ଗ୍ରି ହ୍ୱେନ୍ ହି କାଉଣ୍ଟେଡ୍ ଦ ମନି, କିନ୍ତୁ ଟଙ୍କା ଗଣିବା ବେଳେ ସେ ରାଗ ପ୍ରକଟ କଲା। ଲଫାଫା ମଧ୍ୟରେ ସେ ଦରକାର କରୁଥିବା 100 ପେସୋରୁ କମ୍ ଥିଲା। ତାର ସନ୍ଦେହ ବଢ଼ି ଯାଇଥିଲା ଡାକ କର୍ମଚାରୀଙ୍କ ଉପରେ। ଗଡ୍ କୁଡ୍ ନଟ୍ ହାଭ୍ ମେଡ୍ ଏ ମିଷ୍ଟେକ୍, ଈଶ୍ୱର ଏଭଳି ଭୁଲ କରିନଥିବେ, ସେ ନିଶ୍ଚୟ 100 ପେସୋ ପଠାଇଥିବେ। ନର୍ କୁଡ୍ ହି ହାଭ୍ ଡିନାଏଡ୍ ଲେଞ୍ଚ ହ୍ୱାଟ୍ ହି ହାଡ୍ ରିକ୍ୱେଷ୍ଟେଡ୍, ଲେଞ୍ଚର ଅନୁରୋଧକୁ ସେ କେବେ ଅସ୍ୱୀକାର କରିନଥିବେ, ସେ ନିଶ୍ଚୟ 100 ପେସୋ ପଠାଇଥିବେ। ଇମିଡିଏଟଲି ଲେଞ୍ଚ ୱେଣ୍ଟ ଅଫ୍ ଟୁ ଦ ୱିଣ୍ଡୋ ଟୁ ଆସ୍କ ଫର୍ ପେପର ଆଣ୍ଡ ଇଙ୍କ, ଲେଞ୍ଚ ସଙ୍ଗେ ସଙ୍ଗେ ଝରକା ପାଖକୁ ଯାଇ କାଗଜ ଓ କାଳି ମାଗିଲା। ଅନ୍ ଦ ପବ୍ଲିକ୍ ରାଇଟିଂ ଟେବୁଲ୍, ସର୍ବସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଟେବୁଲ ଉପରେ ହି ଷ୍ଟାର୍ଟେଡ୍ ଟୁ ରାଇଟ୍, ସେ ପୁଣି ଚିଠି ଲେଖିବା ଆରମ୍ଭ କଲା, ଦ୍ୱିତୀୟ ଥର ପାଇଁ ଈଶ୍ୱରଙ୍କ ନିକଟକୁ। ୱିଥ୍ ମଚ୍ ରିଙ୍କଲିଂ ଅଫ୍ ହିଜ୍ ବ୍ରୋ, ଆଖିପତାକୁ କୁଞ୍ଚିତ କରି କଜ୍ଡ ବାଇ ଦ ଇଫର୍ଟ ହି ହାଡ୍ ଟୁ ମେକ୍ ଟୁ ଏକ୍ସପ୍ରେସ୍ ହିଜ୍ ଆଇଡିଆସ୍, ତାଙ୍କ ଭାବଧାରାକୁ ଚିଠିରେ ଉଲ୍ଲେଖ କରିବାର ପ୍ରୟାସରୁ ବା ଚେଷ୍ଟାରୁ ସୃଷ୍ଟି ହେଉଥିଲା କୁଞ୍ଚିତ ଆଖିପତା। ଭାବିଚିନ୍ତି ଦ୍ୱିତୀୟ ଥର ପାଇଁ ଚିଠି ଲେଖିଥିଲା ଲେଞ୍ଚ ଈଶ୍ୱରଙ୍କ ନିକଟକୁ। ହ୍ୱେନ୍ ହି ଫିନିଶ୍ଡ, ଯେତେବେଳେ ଚିଠି ଲେଖା ଶେଷ ହେଲା, ହି ୱେଣ୍ଟ ଟୁ ଦ ୱିଣ୍ଡୋ, ସେ ଝରକା ପାଖକୁ ଗଲା, ଟୁ ବାଇ ଏ ଷ୍ଟାମ୍ପ, ଏକ ଡାକ ଟିକଟ କିଣିବା ପାଇଁ। ହୁଇଚ୍, ଯେଉଁ ଡାକ ଟିକଟକୁ ହି ଲିକ୍ଡ, ଛେପ ଲଗେଇଲା, ଆଣ୍ଡ ଦେନ୍ ଆଫିକ୍ସଡ ଟୁ ଦ ଇନଭଲ୍ଭ ୱିଥ୍ ଏ ବ୍ଲୋ ଅଫ୍ ହିଜ୍ ଫିଷ୍ଟ, ଏବଂ ହାତ ମୁଠାର ବିଧା ସାହାଯ୍ୟରେ ଲଫାଫା ଉପରେ ମାରିଦେଲା। ଚିଠି ଥିବା ଲଫାଫାଟିକୁ ଡାକ ବାକ୍ସରେ ପକାଇଦେଲା। ଦି ମୁମେଣ୍ଟ ଦ ଲେଟର ଫେଲ୍ ଇନ୍ ଟୁ ଦ ମେଲ୍ ବକ୍ସ, ଯେଉଁ ମୁହୂର୍ତ୍ତରେ ଚିଠିଟି ଡାକ ବାକ୍ସରେ ପଡ଼ିଲା, ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ପୋଷ୍ଟମାଷ୍ଟର ଡାକବାବୁ। ଦି ପୋଷ୍ଟମାଷ୍ଟର ୱେଣ୍ଟ ଟୁ ଓପନ୍ ଇଟ୍, ଡାକ ବାକ୍ସରୁ ଚିଠି କାଢ଼ି ଖୋଲିଲେ। ଇଟ୍ ସେଡ୍, ସେହି ଚିଠିରେ ଲେଖା ଥିଲା, ଗଡ୍, ଈଶ୍ୱର, ଅଫ୍ ଦ ମନି ଦ୍ୟାଟ୍ ଆଇ ଆସ୍କଡ୍ ଫର୍, ଯେଉଁ ଟଙ୍କା ମୁଁ ଆପଣଙ୍କୁ ମାଗିଥିଲି, ଓନ୍ଲି 70 ପେସୋସ୍ ରିଚ୍ଡ ମି, କେବଳ 70 ପେସୋ ମୋ ପାଖରେ ପହଞ୍ଚିଲା। ସେଣ୍ଡ ମି ଦ ରେଷ୍ଟ ସିନ୍ସ ଆଇ ନିଡ୍ ଇଟ୍ ଭେରି ମଚ୍, ବାକି 30 ପେସୋ ମୋ ପାଖକୁ ପଠାଅ, ମୋର ନିହାତି ଦରକାର। ବଟ୍ ଡୋଣ୍ଟ ସେଣ୍ଡ ଇଟ୍ ଟୁ ମି ଥ୍ରୋ ଦ ମେଲ୍, କିନ୍ତୁ ବାକି ଟଙ୍କା ଡାକରେ ପଠାନ୍ତୁ ନାହିଁ। ବିକଜ୍ ଦି ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଆର୍ ଏ ବଞ୍ଚ ଅଫ୍ କ୍ରୁକ୍ସ, କାରଣ ଡାକ କର୍ମଚାରୀମାନେ ହେଉଛନ୍ତି ଦଳେ ଠକ, ଅସାଧୁ। ଲେଞ୍ଚ ଇତି ଲେଞ୍ଚ, ଈଶ୍ୱର ହେଉଛନ୍ତି ସତ୍ୟ ସଚୋଟ, କିନ୍ତୁ ଡାକ କର୍ମଚାରୀମାନେ ହେଉଛନ୍ତି ଲମ୍ପଟ, ଠକ। ଏହା ହିଁ ଥିଲା ଲେଞ୍ଚର ପୂର୍ଣ୍ଣ ବିଶ୍ୱାସ ଈଶ୍ୱରଙ୍କ ଉପରେ। ପୋଷ୍ଟମାଷ୍ଟର 70 ପେସୋ ଯୋଗାଡ଼ କରି ଲେଞ୍ଚ ପାଖକୁ ପଠାଇଥିଲେ, କିନ୍ତୁ ଲେଞ୍ଚର ବିଶ୍ୱାସ ଥିଲା ଯେ ବାକି 30 ପେସୋ ଡାକ କର୍ମଚାରୀମାନେ ଠକି ନେଇଛନ୍ତି। ଅସମୟରେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ନାଓ वी हैव टू समराइज द paragraphs. All through the night, Lencho thought and thought how to support his family at his hour of distress. एभली घड़ी संधि मुहूर्तरे निज परिवारକୁ କିପରି ଚଳାଇବ, ପ୍ରତିପୋଷଣ କରିବ, ଲେଞ୍ଚ ଭାବିଲା ଆଉ ଭାବିଲା ରାତି ସାରା। Although working for a long time in his field, he knew writing.
जदिओ चाष जमी रे से अधिक समय बिताउथिला से चिठी लेखा जानिथिला। ही हैड डीप फेथ इन गॉड तार ईश्वर उपरे गभीर विश्वास थिला। ही वाज सर्टन दैट गॉड वुड हेल्प हिम से निश्चित थिला जे ईश्वर ताकू साहाय्य करिवे। सो ही रोट ए लेटर टू गॉड आस्किंग हिम फॉर 100 peso to sow his field again and to live until the crop came। तेणु से चाष जमी रे बिहन बुणिबाकू एवं फसल अमल हेबा पर्यंत बंचिबा पई 100 पेसो लाटिन अमेरिकीय मुद्रा निमित्त ईश्वर निकट को चिठी लिखिला। ही वेंट टू द पोस्ट ऑफिस इन द टाउन से सहर रे थिबा डाक घर को गला। ही प्लेस्ड ए स्टाम्प on the letter addressed to God and dropped it into the mailbox। ईश्वर ठिकना थिबा चिठी उपरे एक डाक टिकेट लगाइला एवं चिठीटी को डाक बक्स रे पकाई देला। When the postman took out the letter from the letter box जेतेबेले डाक पियन चिठी बक्सरू चिठीटी को काढिला। He went to his boss लाफिंग हार्टली से हसी हसी ता मालिक पोस्टमास्टर पाखकू गला। एंड शोड द लेटर रिटन टू गॉड एवं ईश्वर निकट को लेखा जाइतिबा चिठीटी को देखाइला। थ्रो आउट हिज कैरियर आज ए पोस्टमैन डाक पियन भावरे निज चाकरी काल मध्यरे ही हैड नॉट सीन ए लेटर एड्रेस्ड टू गॉड ईश्वर ठिकना थिबा चिठी केबे देखि नथिला। दि पोस्टमास्टर वाज ए फैट आमिएबल पर्सन डाक बाबू जड़े सुस्थ सबल मेलापी लोक थिले। ही ऑल्सो ब्रोक आउट लाफिंग सीइंग द लेटर टू गॉड से मध्य ठो ठो होई हसिले। बट ही गॉट सीरियस आफ्टर ए मोमेंट टू सी द फेथ ऑफ लेंचो ऑन गॉड लेंचोर ईश्वर उपरे थिबा विश्वास को देखि किछि मुहूर्त परे से स्तंभीभूत हो गले। ही विश्ड इफ ही हैड सो मच फेथ इन गॉड आज लेंचो परी ईश्वर उपरे तांकर विश्वास थांता कि बोली भाबिबाकू लागिले। सो इन ऑर्डर नॉट टू शेक द राइटर्स फेथ इन गॉड लेंचोर ईश्वर उपरे थिबा विश्वास को अतुट रखिबा पई द पोस्टमास्टर डिसाइडेड टू हेल्प हिम इन टर्म्स ऑफ मनी तांकू टंका आकार रे किछि साहाय्य करिया पई डाक बाबू निष्पत्ति नेले। द पोस्टमास्टर कलेक्टेड मनी फ्रॉम हिज एम्प्लॉइज फ्रेंड्स एंड गेव ए पार्ट ऑफ हिज सैलरी व्हिच अमाउंटेड टू 70 पेसो से बैंक कर्मचारी सांग साथी एवं निज सहयोग रे 70 पेसो संग्रह कले। ही पुट द मनी इन एन इन्वॉल्व and wrote God on the involve and waited to hand it over to लेंचो से लफाफा मध्यरे टंका रखी ता उपरे ईश्वर संबोधन करी लेंचो अपेक्षा रे रहिले। दी फॉलोइंग संडे लेंचो वंस अगेन केम टू द पोस्ट ऑफिस परवर्ती रविवार दिन लेंचो पुणी थरे डाक घर को आसिला। ही आस्क्ड इफ देयर वाज ए लेटर फॉर हिम चिट्ठी आसी कि नहीं बोली पचारिला। दि पोस्टमैन टुक आउट द लेटर एंड हैंडेड इट टू लेंचो डाक पियन चिठीटी काढ़ी लेंचो को बढ़ाई देला। लेंचो वाज नॉट सरप्राइज्ड एट ऑल टू सी द लेटर विथ मनी इनसाइड द इन्वॉल्व लफाफा मध्यरे चिट्ठी सह टंका देखी आदौ विस्मित होई नथिला लेंचो। ही कॉन्फिडेंटली ओपन द इन्वॉल्व टू काउंट द मनी से विश्वास पूर्वक लफाफा खोलिला टंका गणिबाकू। बट बिकेम एंग्री व्हेन ही सॉ दैट देयर वाज ओनली 70 पेसोस इन इट किंतु रागीगला 70 पेसो देखी। ही वाज श्योर दैट गॉड कुड हैव नेवर मेड ए मिस्टेक यह ईश्वरंकर कौनसी प्रकार त्रुटि होई न पारे ईश्वर निश्चय 100 पेसो पठाई थिबे। ही इंस्टेंटली वेंट टू द विंडो to ask for paper and ink and wrote another letter for second time to God and dropped it into the mailbox
से कागज कलम धरी द्वितीय थर पर ईश्वर निकट को चिठी लिखिला एवं डाक बाक्स रे पकाईदेला। When Lencho had left the place, the postmaster opened and read his letter to God immediately. लेंचो पोस्ट ऑफिस छाड़िबा क्षणी डाक बाबू चिठीटी काढ़ी पढ़िले। In it, Lencho had complained God that he had received only 70 pesos. से मोटे 70 पेसो पाइछि बोली ईश्वर ठारे लेंचो अभियोग करिथिला चिठी रे। Also he requested God not to send him the rest of the money, that is 30 pesos, through the mail, because Lencho thought that the post office employees were a bunch of crooks who might have stolen money from the closed involved. आहुरी मध्य बाकी 30 पेसो डाक जोगे न पठाइबाकू से अनुरोध करिथिला, कारण तार विश्वास थिला कि डाक कर्मचारी माने हेउछंती दले ठक, जेउ माने कि 100 पेसोरु 30 पेसो चोरी करी थाई पारंती। डिस्क्रिप्शन बॉक्स लिंक रो सहायता नै चैनल रो अन्य वीडियो गुडी को देखंतु, मजा नियंतु, लाइक एवं सब्सक्राइब करंतु। विश यू ऑल द बेस्ट।